ଭକତ ବାନ୍ଧବ ନାମ ଜଗନ୍ନାଥ ଜଗତେ ବଢ଼ୁଛି ନା, ଦୁଇ ବାହୁ ମେଲି ଚକା ଆଖି ଖୋଲି ଭକ୍ତଙ୍କୁ ଡାକେ ଆ। ମୁଁ ସୁକାନ୍ତ ଆପଣଙ୍କୁ your choice is ମାଇ ଭଏସ୍ରେ ଭିଡ଼ିଓରେ ହୃଦୟ ସହିତ ସ୍ୱାଗତ କରୁଛି। ଛୋଟ ଛୋଟ କାହାଣୀ ଲୋକଙ୍କ ଜୀବନ ବଦଳି ଦେଇଥାଏ। ଛୋଟ ଛୋଟ କାହାଣୀ ନିଜ ଭିତରେ ଗଭୀର ପ୍ରଭାବ ପକାଇଥାଏ ଓ ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ଆଜି ଆସନ୍ତୁ ଶୁଣିବା ଏହି ସୁନ୍ଦର କଥାଟି। ଏଇ କିଛି ଦିନ ତଳର କଥା। ଜଣେ ମହିଳା ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ଦୈନିକ ମନ୍ଦିର ଆସୁଥିଲେ। ଦିନେ ସେ ମନ୍ଦିର ଦେଖିଲେ ବହୁତ କିଛି ଭୁଲଭାଲ କାମ ହେଉଛି। ସେ ନିଜକୁ ରଖିପାରିଲେ ନାହିଁ। ତୁରନ୍ତ ମନ୍ଦିରରେ ଥିବା ପଣ୍ଡିତଙ୍କ ପାଖରେ ଆସି ପହଞ୍ଚିଲେ। ପଣ୍ଡିତଙ୍କୁ ପ୍ରଣାମ କରି କହିଲେ, ପଣ୍ଡିତେ, ମୋର ଗୋଟେ ସମସ୍ୟା ଅଛି, ତାର ସମାଧାନ କର। ପଣ୍ଡିତ କହିଲେ, କୁହ କି ସମସ୍ୟା ଅଛି? ସେ ମହିଳା ଜଣକ କହିଲେ, ଏଠାରେ ସମସ୍ତେ ଛଳନା କରୁଛନ୍ତି। ଏଠାକୁ ଆସିଥିବା ସମସ୍ତ ଲୋକ ଅଭିନୟ କରୁଛନ୍ତି, ନାଟକ କରୁଛନ୍ତି। କାହିଁକି ନା ଅଧିକାଂଶ ଲୋକ ଏଠାରେ ମୋବାଇଲ ଚଳାଉଛନ୍ତି, ଭଗବାନଙ୍କର ଭିଡ଼ିଓ ତିଆରି କରୁଛନ୍ତି, ଭଗବାନଙ୍କର ଫଟୋ ଉଠାଉଛନ୍ତି, ମନ୍ଦିରର ଫଟୋ ଉଠାଉଛନ୍ତି। ଏଠାରେ ଭକ୍ତି କମ୍ ଆଉ ନିଜ କାମରେ ବ୍ୟସ୍ତ ସମସ୍ତେ ଅଧିକ। ଦେଖାଇବା ପାଇଁ ସମସ୍ତେ ମନ୍ଦିରକୁ ଆସୁଛନ୍ତି। କେହି ଶାଶୁଙ୍କର ମନ୍ଦ ଚିନ୍ତା କରୁଛି ତ କେହି ବୋହୂଙ୍କର ମନ୍ଦ ଚିନ୍ତା କରୁଛି। କିଏ ନିଜର ଚାକିରି ବିଷୟରେ କଥା ହେଉଛି ତ କିଏ ରାଜନୀତି ବିଷୟରେ କଥା ହେଉଛି। ଏଠାରେ ଭକ୍ତି କମ୍, ଦେଖେଇ ହେବା ବେଶୀ ହେଉଛି। ଏହିପରି କାର୍ଯ୍ୟ ସବୁ ମନ୍ଦିରରେ ଚାଲିଛି। ମହିଳା ଜଣକ ଅଭିଯୋଗ କରିଚାଲିଛନ୍ତି ଆଉ ପୂଜାରୀ ବା ସେ ପଣ୍ଡିତ ମହିଳାଙ୍କର ଅଭିଯୋଗ ଶୁଣି ଚାଲିଛନ୍ତି। ମହିଳାଙ୍କର କଥା ସରିଲା ପରେ ସେ ପଣ୍ଡିତେ ତାଙ୍କୁ କହିଲେ, ତୁମ ସମସ୍ୟାର ସମାଧାନ ମୁଁ ଆସନ୍ତାକାଲି କରିଦେବି, ମାତ୍ର ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। ପ୍ରଥମତଃ କାଲି ଯେତେବେଳେ ମନ୍ଦିର ଆସିବ, ଘରୁ ମନ୍ଦିର ପର୍ଯ୍ୟନ୍ତ ଖାଲି ପାଦରେ ଆସିବ। ଆଉ ଦ୍ୱିତୀୟତଃ ଯେତେବେଳେ ଆସିବ, ସାଥିରେ ଗୋଟିଏ ଢାଳ ବା ଗଡ଼ୁଟିଏ ନେଇ ଆସିବ। ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଲେ 3 ଥର ପରିକ୍ରମା କରିବ। ଆଉ ପରିକ୍ରମା କରିଲା ବେଳକୁ ସାଥିରେ ଯେଉଁ ଢାଳ ଅଛି ବା ଗଡ଼ୁ ଅଛି, ସେଥିରେ ପାଣି ଭର୍ତ୍ତି ରଖିଥିବ। ଧ୍ୟାନ ରଖିବ ଗଡ଼ୁରୁ ବା ଢାଳରୁ ପାଣି ଯେପରି ତଳେ ନ ପଡ଼େ। ମହିଳା ଜଣକ ପୂଜାରୀ ଯେପରି କହିଥିଲେ, ତା ପରଦିନ ସେୟା ହିଁ କଲେ। ଘରୁ ମନ୍ଦିରକୁ ଖାଲି ପାଦରେ ଆସିଲେ। ସେ ଢାଳରେ ପାଣି ଭର୍ତ୍ତି କରି ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କଲେ। ଧ୍ୟାନ ମଧ୍ୟ ରଖିଥିଲେ ସେ ଢାଳରୁ ପାଣି ଯେପରି ତଳକୁ ନ ପଡ଼େ। ମନ୍ଦିର ପରିକ୍ରମା ସରିଲା ପରେ ସେ ମହିଳା ଜଣକ ପଣ୍ଡିତଙ୍କ ପାଖକୁ ଗଲେ ଏବଂ ତାଙ୍କୁ କହିଲେ, ପଣ୍ଡିତେ, ଆପଣ ଯେପରି କହିଥିଲେ ମୁଁ ସେହିପରି କଲି। ଏବେ ମୋ ସମସ୍ୟାର ସମାଧାନ କରନ୍ତୁ। କାହିଁକି ଲୋକମାନେ ଛଳନା କରୁଛନ୍ତି? କାହିଁକି ନିଜର ଭୁଲ ବୁଝୁନାହାନ୍ତି? ପଣ୍ଡିତ କହିଲେ, ମୋର କେତେ ଗୁଡ଼ିଏ ପ୍ରଶ୍ନ ଅଛି। ତୁମେ ଆଜି ଯେତେବେଳେ ମନ୍ଦିର ପରିକ୍ରମା କରୁଥିଲ, ସେତେବେଳେ କେହି ଗପସପ କରୁଥିବାର ଦେଖିଲ କି? କେହି ମୋବାଇଲ ଚଳାଉଥିବାର ଦେଖିଲ କି? କେହି ଛଳନା କରୁଥିବାର ଜାଣିଲ କି? ମହିଳା ଜଣକ କହିଲେ, ନା, ମୁଁ ତ ଏପରି କିଛି ଆଜି ଦେଖିପାରିନି। କାହିଁକି ନା ମୋ ଧ୍ୟାନ ସେ ଢାଳ ବା ଗଡ଼ୁ ଉପରେ ହିଁ ଥିଲା। ପୂଜାରୀ କହିଲେ, ତୁମେ ଆଜି ଏଇସବୁ ଜିନିଷ ଏଇଥିପାଇଁ ଦେଖିପାରିଲନି, କାହିଁକି ନା ତୁମର ସମ୍ପୂର୍ଣ୍ଣ ଧ୍ୟାନ ସେ ଗଡ଼ୁ ବା ଢାଳ ଉପରେ ଥିଲା, ମୁଁ କହିଥିବା କଥା ଉପରେ ଥିଲା, ସମ୍ପୂର୍ଣ୍ଣ ଧ୍ୟାନ ମନ୍ଦିର ପରିକ୍ରମା ଉପରେ ଥିଲା। ତୁମେ ତୁମର କାମ କରିବା ପାଇଁ ନିଜ କାମ ଉପରେ ଏକାଗ୍ରତା ଦେବା ଦରକାର। ପଣ୍ଡିତ ଏଇ କଥା କହିଲା ବେଳକୁ ମହିଳା ଜଣକ ବୁଝିଗଲେ ପଣ୍ଡିତ କ'ଣ କହିବା ପାଇଁ ଚାହୁଁଛନ୍ତି। ସଫଳତାର ଏକମାତ୍ର ଚାବିକାଠି ହେଉଛି ଏକାଗ୍ରତା। ଆମେ ଏହି କାହାଣୀରୁ ଏହା ହିଁ ବୁଝିଲେ ଯେ ସଫଳତା ପାଇବା ପାଇଁ ହେଲେ ତାର ଏକମାତ୍ର ମୂଳମନ୍ତ୍ର ହେଉଛି ଏକାଗ୍ରତା। ଏକାଗ୍ରତା ହିଁ ହେଉଛି ଏକମାତ୍ର ଚାବିକାଠି। ମୋର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର।